ଆଜି ମୋର ଖରାବେଳର ରୋଷେଇ ଭାତ। ଦେଖୁନାହାନ୍ତି, ଏ ପିମ୍ପୁଡ଼ି କ'ଣ ହେଉଛନ୍ତି ଏ ଗରମରେ। ସାଧା ଡାଲି, ଏଠି ରହିଲା ଆମର ତରକାରୀ, ପତ୍ରକୋବି ଆଉ ଚୁଙ୍ଗୁଡ଼ି ଛିଞ୍ଚଡ଼ା ହେଇଛି। ଏଇଟା ହେଲା ଫାଳବଟ, ଆଳୁ, କଖାରୁ ଟିକେ ଜୁଗଜୁଗିଆ ତରକାରୀ ହେଇଛି, କାହିଁକିନା ମୁଁ ଯେହେତୁ ମଙ୍ଗଳବାର ଆଇଁଷ ଖାଇବିନି, ତ ସେମାନଙ୍କ ପାଇଁ ଆଇଁଷ ହେଇଛି ଆଉ ମୋ ପାଇଁ ଏଇଟା ଫାଳବଟ ଆଳୁ ତରକାରୀ କରିଛି। ତା ସହିତ ମୁଁ ଏଠି ଟିକେ ଟମାଟୋ ବାଇଗଣ ତେଲରେ ଟିକେ ସେକି ଦେଇଛି, କାହିଁକିନା ଯେହେତୁ ମୁଁ ପଖାଳ ଖାଇବି। ଏ ଗରମରେ ତ ଗରମ ଜମା ଖାଇ ହେଉନି। ମୁଁ ଆଜି 3 ଦିନ ହେଲାଣି ପଖାଳ ଖାଉଛି, ତ ପଖାଳ ସାଙ୍ଗେ ଟିକେ ଚକଟା ଚକଟି ନହେଲେ ଭଲ ଲାଗିବନି। ସେଥିପାଇଁ ମୁଁ ଟିକେ ବାଇଗଣ ଟମାଟୋ ଟିକେ ତେଲରେ ସେକି ଦେଇଛି। ଏ ଟିକେ ଦଳା ଦଳି ହେଇକି ପଖାଳ ଖିଆ ହେବ। ଆଉ ଏଇଟା ତ ଆମର ମେନ୍ ଜିନିଷ ଗରମ ଦିନେ ଆଉ, ଯାହାକି ସାଇଡ଼୍ରେ ନ ରହିଲେ ଭାତ ଖାଇ ହେବନି, ଆଉ ଆମ୍ବ ଆଉ ସବୁଥିରେ ଦରକାର। ସେଥିପାଇଁ ଆମ୍ବଟା କାଟି ଦେଇଛି। ହଉ, ଏବେ ଆମେ ଚାଲିଲୁ ଖାଇବା ପାଇଁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।